ପିଲାମାନେ, ମୁଁ ସୁଧାଂଶୁମାଳିନୀ ନାୟକ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ସପ୍ତମ ଶ୍ରେଣୀ ଭୂଗୋଳ ବିଷୟକୁ ସ୍ୱାଗତ କରୁଅଛି। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ବାରିମଣ୍ଡଳ ସମ୍ବନ୍ଧରେ ପଢ଼ିଛେ। ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳ ଜଳୀୟ ବାଷ୍ପକୁ ନେଇ ପୃଥିବୀର ବାରିମଣ୍ଡଳ ଗଠିତ। ସମଗ୍ର ପୃଥିବୀ କ୍ଷେତ୍ରଫଳ ପ୍ରାୟ 71 ଭାଗ ଜଳଭାଗ ଏବଂ 29 ଭାଗ ସ୍ଥଳଭାଗ ଅଛି। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ 97.2 ଭାଗ ଜଳ ମହାସାଗର, ସାଗର ଓ ହ୍ରଦରେ ରହିଛି। ଏହି ଜଳ ଲୁଣିଆ, ସୁତରାଂ ଏହା ଆମ ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀର ସମୁଦାୟ ଜଳରାଶିର ଅବଶିଷ୍ଟ ପ୍ରାୟ 2.8 ଭାଗ ଜଳ ହେଉଛି ମଧୁର ଜଳ। ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳର ଜଳୀୟ ବାଷ୍ପ ଓ ଭୂତଳ ଜଳ ମଧ୍ୟ ମଧୁର ଜଳ ଅନ୍ତର୍ଭୁକ୍ତ। ଏବେ ମୁଁ ଗୋଟିଏ ସାରଣୀ ଦେଖାଉଛି। ଏହି ସାରଣୀରୁ ଆମେ ପୃଥିବୀ ପୃଷ୍ଠରେ ଲବଣାକ୍ତ ଓ ମଧୁର ଜଳର ଆବଣ୍ଟନ ସମ୍ବନ୍ଧରେ ଜାଣିପାରିବା। ପିଲାମାନେ, 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଥାଏ ତାହା ଜଳର ଲବଣତାକୁ ସୂଚାଏ। ସାଧାରଣତଃ ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ସାରଣୀରୁ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ମାତ୍ର ଶତକଡ଼ା ପ୍ରାୟ 2.8 ଭାଗ ବୋଲି ଜଣାପଡ଼େ। ତହିଁରୁ ପୁଣି ହିମଟୋପର ଓ ଭୂତଳ ଜଳର ପରିମାଣ ଶତକଡ଼ା 2.73 ଭାଗ। ଏହି ଜଳ ସହଜରେ ମନୁଷ୍ୟ ବ୍ୟବହାରରେ ଲାଗେ ନାହିଁ, କାରଣ ଆମର ଉଚ୍ଚ ପର୍ବତ ଶିଖରରେ ଓ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ପୃଥିବୀର ହିମଟୋପର ଗଠିତ। ଏହା ଆମ ବ୍ୟବହାର ଲାଗି ପାରୁନାହିଁ। ସେହିପରି ଭୂତଳ ଜଳରାଶିରୁ ମଧ୍ୟ ସହଜରେ ବ୍ୟବହାର କରିହୁଏ ନାହିଁ। ନଳକୂପ ଓ ବୋରୱେଲ୍ ଗଭୀର ନଳକୂପ ଯେଉଁଟା କହୁଛେ ମାଧ୍ୟମରେ ଆମେ କେତେକାଂଶରେ ଭୂତଳ ଜଳ ପାଇପାରୁଛେ, ମାତ୍ର ଏହା ସବୁ ଅଞ୍ଚଳରେ ଉପଲବ୍ଧ ନୁହେଁ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ଶତକଡ଼ା ପ୍ରାୟ 0.01 ଭାଗ। ଏହା ଭୂପୃଷ୍ଠର ସମୁଦାୟ ଜଳରାଶିର ଅତି ନଗଣ୍ୟ ଅଂଶ। ଏହା ପୁଣି ପୃଥିବୀର ସବୁ ଅଞ୍ଚଳରେ ସମ ପରିମାଣରେ ମିଳେ ନାହିଁ। ଋତୁ ଭେଦରେ ମଧ୍ୟ ବ୍ୟବହାର ଉପଯୋଗୀ ଜଳ ପରିମାଣରେ ହ୍ରାସ ବୃଦ୍ଧି ପରିଲକ୍ଷିତ ହୁଏ। ଜଳ ବିନା ଜୀବନ ଧାରଣ ଅସମ୍ଭବ, ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଇଥାଏ। ବ୍ୟବହାର ଉପଯୋଗୀ ଜଳ କମ ପରିମାଣରେ ମିଳୁଥିବାରୁ ଏହାକୁ ନଷ୍ଟ ନ କରି ଉପଯୁକ୍ତ ବିନିଯୋଗ କରିବା ଆବଶ୍ୟକ। ଜଳ ସଂରକ୍ଷଣ ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ଆମେ ବ୍ୟବହାର କରୁଥିବା ବିଭିନ୍ନ ଜଳ ଉତ୍ସଗୁଡ଼ିକ ମଧ୍ୟରୁ ଅଧିକାଂଶ ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇଯାଏ। ପୁନର୍ବାର ବର୍ଷା ଋତୁରେ ସେହି ସବୁ ଜଳ ଉତ୍ସଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଏ। ଭୂପୃଷ୍ଠରୁ ଜଳ ଚାଲିଯିବା ଏବଂ ପୁନର୍ବାର ଫେରିଆସିବା କିପରି ହୁଏ, ଆମେ ସେ ବିଷୟରେ ତୁମେମାନେ ଭାବିଛ କେବେ? ପୃଥିବୀ ପୃଷ୍ଠସ୍ଥ ଜଳରାଶିରୁ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇ ଆକାଶରେ ମେଘରେ ପରିଣତ ହୁଏ। ବୃଷ୍ଟିପାତ ଓ କରକାପାତ ଓ ତୁଷାରପାତ ଦ୍ୱାରା ଏହି ଜଳ ପୃଥିବୀ ପୃଷ୍ଠରେ ପଡ଼ି ବିଭିନ୍ନ ଜଳ ଉତ୍ସରେ ମିଶେ। ସଂକ୍ଷେପରେ କହିବାକୁ ଗଲେ, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏହି ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ।